ଟ୍ରକ୍ରେ ଲୋଡ୍ ହେଉଛି ଧାନ ବସ୍ତା। ଖଳାରେ ବସ୍ତା ବସ୍ତା ଧାନ ଓଜନ ବି ହେଉଛି। ହେଲେ ଏ ଧାନ ଓଡ଼ିଶାର ମଣ୍ଡିକୁ ନୁହେଁ, ବରଂ ଯାଉଛି ଛତିଶଗଡ଼କୁ। ଖାତା ଧରି ଧାନ ବସ୍ତାର ହିସାବ କରୁଥିବା ଏ ଲୋକ ହେଉଛନ୍ତି ଛତିଶଗଡ଼ର ବେପାରୀ। ଏ ଦୃଶ୍ୟ ହେଉଛି ଓଡ଼ିଶା ଛତିଶଗଡ଼ ସୀମାନ୍ତ ମହାନଦୀ କୂଳରେ ଥିବା ସୁଖାସୋଡ଼ା ଗାଁର। ଧାନ ବିକୁଥିବା ଚାଷୀ ବିଦ୍ୟାଧର ପ୍ରଧାନ କୁହନ୍ତି, ଛତିଶଗଡ଼ର ବେପାରୀଙ୍କୁ 1200 ଟଙ୍କାରେ ଧାନ ବିକିବା ଛଡ଼ା ଅନ୍ୟ କିଛି ବାଟ ନାହିଁ। କାହିଁକି ନା ଚାଷୀ ଭାବରେ ତାଙ୍କ ନାଁକୁ ପଞ୍ଜୀକରଣ କରିନାହାନ୍ତି ସମବାୟ ବିଭାଗ। ମହାନଦୀର ପାଣିକୁ ଏମାନେ ବ୍ୟବହାର କରିପାରୁନାହାନ୍ତି, ମହାନଦୀ ଶୁଖିଲା ପଡ଼ିଛି। ଯେଉଁମାନେ ନିଜ ଉଦ୍ୟମରେ ଚାଷ କରୁଛନ୍ତି, ଡାଳୁଆ ଚାଷ କରୁଛନ୍ତି, ଡିପ୍ ବୋରୱେଲ୍ ଜମିରେ କରିଛନ୍ତି, ସେମାନେ ମଧ୍ୟ ସରକାରୀ ସହଯୋଗ ପାଉନାହାନ୍ତି, ସହାୟତା ପାଉନାହାନ୍ତି ଉତ୍ପାଦିତ ଧାନକୁ ବିକ୍ରି କରିବା ପାଇଁ। ମାଲ ସାଧାରଣ ଓ ଆଟ ସାଧାରଣ କିସମରେ ବିଦ୍ୟାଧର ଚାଷ କରିଥିବାରୁ ଧାନ କିଣୁନାହାନ୍ତି ସରକାର। ଆଶ୍ଚର୍ଯ୍ୟର କଥା, ଯେଉଁ ଜମିରେ ଗଭୀର ନଳକୂପ ପାଇଁ ଅନୁମତି ଅଛି ସେ ଜମିର ଧାନ ବିକିବାକୁ ଅନୁମତି ନାହିଁ। 1200 ଟଙ୍କା ଦଉଛନ୍ ଆଜ୍ଞା ଛତିଶଗଡ଼ ବାଲି, ଆଉ କିଛି ଉପାୟ ନାହିଁ ଆପଣ? ଆଉ କାଁ ଉପାୟ ଅଛି ଆଜ୍ଞା, ସେତିକି କଥା ତ, ଆଉ କାଁ ଉପାୟ କରମୁ? ଏଠି ଯେନ୍ଟା ବନୁଛେ ଯେନ୍ତା ବନୁଛେ ବିକୁଛୁ ଛତିଶଗଡ଼ ନୁ ନା, ବିକିଲା ଏଟା ଘରେ ରଖି ବନବା କେ ଆମକୁ କମଉଛୁ। ଏକତି ତ ମହାନଦୀର ପାନ୍ ଥି ଆମର କିଛି କାମ ନାହିଁ ହେବାର, ସୁଖା ପଡ଼ିଛେ ମହାନଦୀଟା। ମହାନଦୀ ବଞ୍ଚାଅ କହୁଛନ୍, ହେଟା କେବେ ବଞ୍ଚାବେ ଯେ ଆମେ କାଁ ଜାନୁ ଆଜ୍ଞା, ସେଟା ମରବା କି ଜିଇବା। ସୁଖାସୋଡ଼ାର କେବଳ ଏହି ଚାଷୀ ନୁହନ୍ତି, ଅର୍ଜୁନ, କ୍ଷମାସାଗର, ଟିକାରାମ ସମସ୍ତଙ୍କର ସମାନ ଅବସ୍ଥା। ଦେଖନ୍ତୁ ଏମାନଙ୍କ ଧାନ ଖଳାକୁ ପଡ଼ି ରହିଛି ବସ୍ତା ବସ୍ତା ଧାନ, ଘର ବାହାରେ ଖୋଲା ଆକାଶ ତଳେ ବି ପଡ଼ିଛି ଧାନ। ସମସ୍ତଙ୍କ ଅପେକ୍ଷା ଛତିଶଗଡ଼ର ଧାନ ବେପାରୀଙ୍କୁ ଟୁକନ ନାଇଁ ଆବାର ଆଜ୍ଞା, ଟୁକନ ଆସିଲେ ତ ଦେମୁ, ଟୁକନ ନାଇଁ ଆଲେ କାଁ କରମୁ? ଛତିଶଗଡ଼ର ବେପାରୀ ଆଲେ ଦେମୁ, ସେଟା ହେଲେ ନାଇଁ ଆବା। କେତେ ଟଙ୍କା ଦେବେ ଛତିଶଗଡ଼ ବେପାରୀ କ୍ୱିଣ୍ଟାଲ ପିଛା? ଆରେ କେତେ ନେବେ? 1200 ଲଟପଟ ନେବେ। ମାଗିଲା ନାଇଁ ପାଇବାର, ଆଉ ଯାହା ହଉଛେ ବର୍ଷା ମାସେ ବୁଡ଼ିଥି ବି ସରି ଯାଉଛେ, ଯେନ୍ ଟିକେ ଟିକେ ବୋରୱେଲ୍ କରିକିରି କରୁଛୁ ସେ ଧାନ ବି ନାଇଁ ନେବାର। ରାସ୍ତା ବି ଏତ୍କି ଦିନ ତ କେନ୍ସି ସରକାର ନା ଛୁଲେ ଖଡ଼ିଆ ଗୁଟେ ନେଇଯାଏ, ସେ ଜମି ମାଗିକରି ଆମ ଗାଁକେ ରାସ୍ତା ଦେଇଛି। ଶୁଖିଲା ପଡ଼ିଛି ମହାନଦୀର ସୁଖାସୋଡ଼ା ନଦୀ ଶଯ୍ୟା, ଆଉ ଶୁଖିଗଲାଣି ନଦୀ କୂଳରେ ରହୁଥିବା ସୁଖାସୋଡ଼ା ଗାଁର ଚାଷୀଙ୍କ ଭାଗ୍ୟ। ଅଣ ମୌସୁମୀରେ ନଦୀରେ ପାଣି ନଥିବାରୁ ଚାଷ କରିପାରୁନାହାନ୍ତି ଚାଷୀ, ଆଉ ମୌସୁମୀରେ ଅଧିକ ପାଣି ବି ଚାଷ କାମରେ ସାଜୁଛି ବାଧକ। ଚାଷୀ ଧାନ ବିକ୍ରି କରିପାରୁନଥିବାରୁ ସରକାରଙ୍କ ତ୍ରୁଟିପୂର୍ଣ୍ଣ ଧାନ କିଣା ନୀତିକୁ ନିଶାନା କରିଛନ୍ତି ବିଜେପି କୃଷକ ମୋର୍ଚ୍ଚା ରାଜ୍ୟ ସଭାପତି। 1000 ଟଙ୍କା 1100 ଟଙ୍କାରେ ଧାନ ଚାଷୀ ବିକିବାକୁ ବାଧ୍ୟ ହେଉଛି। ଏଇଠି ବି ବର୍ଡର ଅଞ୍ଚଳ, ଛତିଶଗଡ଼ ବର୍ଡର ଅଞ୍ଚଳ, ବ୍ରଜରାଜନଗର ଅଞ୍ଚଳରେ ଆପଣଙ୍କର ଚାଷୀମାନେ 1000 ଟଙ୍କାରେ ଧାନ ବିକ୍ରି କରୁଛନ୍ତି। ବରଗଡ଼ ଜିଲ୍ଲାରେ ସେ ସମାନ ଅବସ୍ଥା। ଏବେ ଚାଷୀ ତା ମୁଣ୍ଡରେ ହାତ ଦେଇକି ବସିଛି, ଧାନ ବିକିବେ କେଉଁଠି? ଓଡ଼ିଶା ସରକାର ଦାୟିତ୍ୱ ନାହିଁ? ତମେ ଡିପ୍ ରୋଏଲ୍ ଦେଲ, ତମେ ସ୍କିମ୍ରେ ସେମାନେ ସାମିଲ ହେଲେ, ଇରିଗେଟେଡ୍ ହେଲା, ଇଲେକ୍ଟ୍ରିସିଟି ବିଲ୍ ଦେଉଛନ୍ତି, ସେ ଇଲେକ୍ଟ୍ରିସିଟି ବିଲ୍ ଦେବେ କେମିତି କିରି 1000 ଟଙ୍କାରେ ଯଦି ଧାନ ବିକିବେ? ରାଜ୍ୟରେ ରବି ଧାନ କିଣା ପ୍ରକ୍ରିୟା ଆରମ୍ଭ ହୋଇଛି। ଝାରସୁଗୁଡ଼ାରେ 25 ତାରିଖରୁ ଧାନ କିଣା ହେବ। ଜିଲ୍ଲାର ମାତ୍ର 1056 ଚାଷୀ ରବି ଧାନ ବିକ୍ରି କରିପାରିବେ ବୋଲି ସରକାରଙ୍କ ରେକର୍ଡ କହୁଛି। ଯେଉଁମାନେ ବି ଚାଷ କରୁଛନ୍ତି ଡିପ୍ ବୋରୱେଲ୍ ଖୋଳି ନିଜସ୍ୱ ଉଦ୍ୟମରେ, ସେମାନେ ନିଜ ଉତ୍ପାଦିତ ଧାନକୁ ସରକାରଙ୍କୁ ବିକ୍ରି କରିପାରୁନାହାନ୍ତି। ଏଇଥିପାଇଁ ବିକ୍ରି କରିପାରୁନାହାନ୍ତି ଯେ ଯେହେତୁ ସେମାନଙ୍କ ନାଁ ପଞ୍ଜୀକରଣ କରାଯାଉନାହିଁ, ଏବଂ ଅପରପକ୍ଷରେ ଦେଖିଲେ ଛତିଶଗଡ଼ର ବେପାରୀ ସେମାନଙ୍କୁ ଏଇ ଚାଷୀମାନେ ଧାନ ବିକ୍ରି କରିବା ପାଇଁ ବାଧ୍ୟ ହେଉଛନ୍ତି। ସରକାରଙ୍କ ପାଖରେ ଏ ଖବର ଅଛି, ଏଠି ନିର୍ବାଚନ ହେଉଛି, ସରକାର ଏକଥା ଜାଣିଛନ୍ତି, କିନ୍ତୁ ଏ ଚାଷୀଙ୍କ ସମସ୍ୟାକୁ ସମାଧାନ କରିବା ପାଇଁ କୌଣସି ପଦକ୍ଷେପ ନେଉନାହାନ୍ତି। ବଡ଼ ପ୍ରଶ୍ନ, ମହାନଦୀ କୂଳର ସୁଖାସୋଡ଼ା ଗାଁର ଚାଷୀ କେମିତି ବିକିବେ ଧାନ? ସରକାରଙ୍କ ଗଣ୍ଡା ଗଣ୍ଡା ମନ୍ତ୍ରୀ ବ୍ରଜରାଜନଗର ଉପନିର୍ବାଚନରେ ବ୍ୟସ୍ତ। ହେଲେ ସୁଖାସୋଡ଼ା ଚାଷୀଙ୍କ ଦୁଃଖ କିନ୍ତୁ ଆସୁନି ମନ୍ତ୍ରୀଙ୍କ ନଜରକୁ। ସୁଖାସୋଡ଼ାରୁ କ୍ୟାମେରା ପର୍ସନ ଉମେଶ, ପ୍ରମୋଦ ଓ ଟୁନା ମଣ୍ଡଳଙ୍କ ସହ ସୁରେନ୍ଦ୍ର ବାରିକ ଏବଂ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।